ଆସନ୍ତୁ ଶୁଣିବା ଆଜିର କବିତା। ମୁଣ୍ଡରେ ମୁଣ୍ଡେଇ କେମିତି ଡେଇଁବି ତ ସିଂହଦୁଆର କଳା ଠାକୁର ମୋ କଳା ଠାକୁର ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତ ଶ୍ରୀମନ୍ଦିର ମିଛର ବୋଝ ମୋ ମୁଣ୍ଡରେ ମୁଣ୍ଡେଇ କେମିତି ଡେଇଁବି ତ ସିଂହଦୁଆର କଳା ଠାକୁର ମୋ କଳା ଠାକୁର ଏ ଆଖି ଦେଖିଛି ଏତେ ଯେ ଖରାପ କେମିତି ଦେଖିବି ତ ସୁନ୍ଦର ରୂପ ଏ କାନ ଶୁଣିଛି ଏତେ ମନ୍ଦ କଥା କ୍ଷମା ନାହିଁ ଯେତେ ପିଟିଲେ ବି ମଥା ମନରେ ଲୋଭ ନାହିଁ ଟିକେ ଭାବ କେମିତି ହେବି ମୁଁ ଯୋଗ୍ୟ ତୋର କଳା ଠାକୁର ମୋ କଳା ଠାକୁର ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତ ଶ୍ରୀମନ୍ଦିର ମିଛର ବୋଝ ମୋ ମୁଣ୍ଡରେ ମୁଣ୍ଡେଇ କେମିତି ଡେଇଁବି ତ ସିଂହଦୁଆର କଳା ଠାକୁର ମୋ କଳା ଠାକୁର ଏ ହାତ କରିଛି ଏତେ ପୁଣି ପାପ କେମିତି ଜାଳିବି ତ ପାଖରେ ଦୀପ ଏ ପାଦ ଚାଲିଛି ଏତେ ପୁଣି ବାଟ କେମିତି ଚଢ଼ିବି 22 ପାହାଚ ସ୍ୱର୍ଗଦ୍ୱାର ଚଢ଼ି ସରଗ ଯିବାକୁ ଜାଣିଛି ରେ ନାହିଁ ଭାଗ୍ୟ ମୋହର କଳା ଠାକୁର ମୋ କଳା ଠାକୁର ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତ ଶ୍ରୀମନ୍ଦିର ମିଛର ବୋଝ ମୋ ମୁଣ୍ଡରେ ମୁଣ୍ଡେଇ କେମିତି ଡେଇଁବି ତ ସିଂହଦୁଆର କଳା ଠାକୁର ମୋ କଳା ଠାକୁର କଳା ଠାକୁର ମୋ କଳା ଠାକୁର। Bureau Report, Report Plus।